ହ୍ୟାଲୋ ଏଭ୍ରିୱାନ୍ ୱେଲକମ୍ ଟୁ ମାଇ ଚ୍ୟାନେଲ ଆଜି ଆମେ କବିସୂର୍ଯ୍ୟ ବଳଦେବରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଛ ଯ ଡ ଏବଂ ସ ଏହି ଚାରୋଟି ଗୀତ ସମ୍ପର୍କରେ ଆଲୋଚନା କରିବା ଆଜିର ପ୍ରଥମ ପ୍ରଶ୍ନ ରହିଛି ଓଡ଼ିଆ ଭାଷାରେ ରଚିତ ସର୍ବପ୍ରଥମ ଚମ୍ପୁଟିର ନାମ କ'ଣ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଜୀବନ ଚମ୍ପୁ ରାମାୟଣ ଚମ୍ପୁ ଝୁଲଣ ଚମ୍ପୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଏହାର ସଠିକ୍ ଉତ୍ତରଟି ହେବ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ହେଉଛି ଓଡ଼ିଆ ଭାଷାର ରଚିତ ସର୍ବପ୍ରଥମ ଚମ୍ପୁ ଏବଂ ଏହି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ରଚୟତା ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ ଜୀବନ ଚମ୍ପୁର ରଚୟତା ହେଉଛନ୍ତି ଦାମୋଦର ପଟ୍ଟନାୟକ ରାମାୟଣ ଚମ୍ପୁର ରଚୟତା ହେଉଛନ୍ତି ବନମାଳି ଦାସ ଝୁଲଣ ଚମ୍ପୁର ରଚେତା ହେଉଛନ୍ତି କିଶୋର ଚନ୍ଦ୍ର ରାଜେନ୍ଦ୍ର ପରବର୍ତ୍ତୀ ପ୍ରଶ୍ନ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ସମୁଦାୟ କେତେ ଗୋଟିଏ ଗୀତ ରହିଛି ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବାଇଶ ବତିଶ ଚଉତିରିଶ ପଇଁତିରିଶ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ସମୁଦାୟ ଚଉତିରିଶ ଗୋଟିଏ ଗୀତ ରହିଛି ତେଣୁ ଅପସନ୍ ସି ହେବ ଏହାର ସଠିକ ଉତ୍ତର ପରବର୍ତ୍ତୀ ପ୍ରଶ୍ନ କବି ସୂର୍ଯ୍ୟଙ୍କର କେଉଁ ରଚନାରେ କଠାରୁ କ୍ଷୟ ପର୍ଯ୍ୟନ୍ତ ଚଉତିରିଶଟି ଅକ୍ଷର ମଧ୍ୟରୁ ପ୍ରତ୍ୟେକକୁ ନେଇ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଗୀତ ରଚିତ ହୋଇଛି ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ହାସ୍ୟ କଲ୍ଲୋଳ ଚନ୍ଦ୍ରକଳା କବିତା କଲୋଳିନୀ ଏଗୁଡ଼ିକ ମଧ୍ୟରୁ କେଉଁ ରଚନାଟିରେ କଠାରୁ କ୍ଷ ପର୍ଯ୍ୟନ୍ତ ଚଉତିରିଶ କୋଟି ଅକ୍ଷରକୁ ନେଇ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଗୀତ ରଚନା କରାଯାଇଛି ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ପରବର୍ତ୍ତୀ ପ୍ରଶ୍ନ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ନିର୍ବିଘ୍ନ ସମାପନ ପାଇଁ ତାହାର ଉପକ୍ରମଣୀକାରୀ କବି କେଉଁ ଦେବତାଙ୍କର କରୁଣା ପ୍ରାର୍ଥୀ ହୋଇଛନ୍ତି ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଶ୍ରୀଜଗନ୍ନାଥଙ୍କର ଶ୍ରୀକୃଷ୍ଣଙ୍କର ଶ୍ରୀରାମଙ୍କର ଶ୍ରୀ ଗଣେଶଙ୍କର ଏହାର ସଠିକ୍ ଉତ୍ତରଟି ହେବ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର କରୁଣା ପ୍ରାର୍ଥୀ ହୋଇଛନ୍ତି ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର ପାଞ୍ଚ ନମ୍ବର ପ୍ରଶ୍ନ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କେଉଁ ଭାଷାରେ ଲିଖିତ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ସଂସ୍କୃତ ଗଦ୍ୟ ଓ ଓଡ଼ିଆ ଗଦ୍ୟ ସଂସ୍କୃତ ଗଦ୍ୟ ଓ ଓଡ଼ିଆ ପଦ୍ୟ ସଂସ୍କୃତ ପଦ୍ୟ ଓ ଓଡ଼ିଆ ଗଦ୍ୟ ଉପରୋକ୍ତ ସମସ୍ତ ଠିକ୍ ଏହାର ସଠିକ୍ ଉତ୍ତରଟି ହେବ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ସଂସ୍କୃତ ଗଦ୍ୟ ଏବଂ ଓଡ଼ିଆ ପଦ୍ୟରେ ଲିଖିତ ତେଣୁ ଅପସନ୍ ବି ହେବ ଏହାର ସଠିକ ଉତ୍ତର ଛଅ ନମ୍ବର ପ୍ରଶ୍ନ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ନାୟକ କିଏ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଶ୍ରୀରାମ ଶ୍ରୀଜଗନ୍ନାଥ ଶ୍ରୀକୃଷ୍ଣ ଶ୍ରୀ ବଳରାମ ଏମାନଙ୍କ ମଧ୍ୟରୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ନାୟକ କିଏ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ହେଉଛନ୍ତି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ନାୟକ ସାତ ନମ୍ବର ପ୍ରଶ୍ନ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ମଙ୍ଗଳାଚରଣରେ କେଉଁ ଦେବତାଙ୍କର ବନ୍ଦନା ଗାନ କରାଯାଇଛି ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ରାମସୀତା ଲକ୍ଷ୍ମୀ ନାରାୟଣ ଶିବ ପାର୍ବତୀ ରାଧାକୃଷ୍ଣ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ମଙ୍ଗଳାଚରଣରେ ରାଧାକୃଷ୍ଣଙ୍କର ବନ୍ଦନା ଗାନ କରାଯାଇଛି ପରବର୍ତ୍ତୀ ପ୍ରଶ୍ନ ଛଅ ଚମ୍ପୁଟି কেউ রাগরে রচিত বা কিশোরচন্দ্রানন্দ চম্প ছ গীতটি কেউ রোগের রচিত অপশনগুল রয়েছে মুখাবরী কুম্ভকামদি পঞ্চমিরাড়ি কেদার এই চারোটি রাগ মধ্যে চম্পুটি কেউ রোগের রচিত এই ছ চুয়ে ছ গোটি পদ দেখ এবং ମୁଖାବରୀ ରାଗରେ ରଚିତ ପରବର୍ତ୍ତୀ ପ୍ରଶ୍ନ ଛଳ ବାହିନୀ ଶହେ ଛାଡ଼ ଏ ସାହସହେ ଛଳ ବାହିନୀ ଶହେ ବୋଲି କିଏ କାହାକୁ କହିଛି ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ରାଧା ଶ୍ରୀକୃଷ୍ଣଙ୍କୁ କହିଛନ୍ତି ବିଶାଖା ଶ୍ରୀକୃଷ୍ଣଙ୍କୁ କହିଛନ୍ତି ଲଳିତା ଶ୍ରୀକୃଷ୍ଣଙ୍କୁ କହିଛନ୍ତି ଉଭୟ ଏ ଓ ସି ଠିକ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଛଅ ଚମ୍ପୁରେ ବା ଛଅ ଗୀତରେ ପ୍ରଥମ ପଦରେ ଅଛି ଛଳ ବାହିନୀ ଶହେ ଛାଡ଼ ଏ ସାହସ ହେ ଏଠାରେ ଛଳ ବାହିନୀ ଶହେ ବୋଲି ଲଳିତା ଶ୍ରୀକୃଷ୍ଣଙ୍କୁ କହିଛନ୍ତି ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର ଦଶ ନମ୍ବର ପ୍ରଶ୍ନ ଛବି ତ ଆବିଳ ଦିଶେ କାହାର ଛବି ଆବିଳ ଦିଶେ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ରାଧାଙ୍କର ଲଳିତାଙ୍କର କୃଷ୍ଣଙ୍କର ଛଅ ଦୁଇ ଦୁର୍ଗେଶଙ୍କର ଏହାର ସଠିକ୍ ଉତ୍ତରଟି ହେଉଛି ଛବି ତ ଆବିଳ ଦିଶେ ଏଠାରେ କୃଷ୍ଣଙ୍କର ଛବି ଆବିଳ ଦିଶେ ବା ମଳିନ ଦେଖାଯାଇଛି ପରବର୍ତ୍ତୀ ପ୍ରଶ୍ନ କବି ସୂର୍ଯ୍ୟ ବଳଦେବ ରଥ ସ୍ୱରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ କାହା ନାମରେ ଭଣତି କରିଥିଲେ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଜଳନ୍ତରର ରାଜା ରାମଚନ୍ଦ୍ର ଛୋଟ ରାୟ ଆଠଗଡ଼ର ରାଜା ହରିଚନ୍ଦନ ଦେବ ନିଜ ପିତା ଉଜ୍ଜଳ ରଥ ନା ନିଜ ଅଜା ତ୍ରିପୁରାରେ ଓତା ଏମାନଙ୍କ ମଧ୍ୟରୁ କାହା ନାମରେ କବି ସୂର୍ଯ୍ୟ ବଳଦେବରଥ ତାଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁଟିକୁ ଭଣତି କରିଥିଲେ କବିଶୂର୍ଯ୍ୟ ବଳଦେବ ରଥ ଆଠଗଡ଼ ରାଜାଙ୍କର ପୃଷ୍ଠପୋଷଣ ଲାଭ କରି ଆଠଗଡ଼ରେ ଅବସ୍ଥାନ କରୁଥିବା ସମୟରେ ସେ କିଶୋର ଚନ୍ଦ୍ରାନନ୍ଦ ନନ୍ଦ ଚମ୍ପୁ ରଚନା କରିଥିଲେ ଏବଂ ତାଙ୍କର ପୃଷ୍ଠପୋଷକ ଆଠଗଡ଼ର ରାଜା ହରିଚନ୍ଦନ ଦେବଙ୍କ ନାମରେ ଏହା ଭଣତି କରିଥିଲେ ତେଣୁ ଅପସନ୍ ବି ହେବ ଏହାର ସଠିକ ଉତ୍ତର ବାର ନମ୍ବର ପ୍ରଶ୍ନ ଜମ୍ପୁଟି କେତେ ପଦ ବିଶିଷ୍ଟ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପାଞ୍ଚ ଛଅ ସାତ ଆଠ ଜ ଚମ୍ପୁଟି ପାଞ୍ଚ ପଦ ବିଶିଷ୍ଟ ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର ତେର ନମ୍ବର ପ୍ରଶ୍ନ ଜ ଚମ୍ପୁଟି କେଉଁ ରାଗରେ ରଚିତ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମୁଖାବରି ବା ତୋଡ଼ି ପରଜ ତୋଡ଼ି ବା ଦେଶାକ୍ଷ ରାଗ ବଙ୍ଗଳାଶ୍ରୀ ବା ବସନ୍ତ ରାଗ କେଦାର ବା ପୁନଙ୍ଗ ରାଗ ଏହି ଚାରୋଟି ରାଗ ମଧ୍ୟରୁ ଜ ଚମ୍ପୁଟି କେଉଁ ରାଗରେ ରଚିତ କେଦାର ବା ପୁନଙ୍କ ରାଗରେ ଜ ଚମ୍ପୁଟି ରଚିତ ତେଣୁ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର ପରବର୍ତ୍ତୀ ପ୍ରଶ୍ନ ଚନ୍ଦ୍ରକିରଣ କାହାକୁ ଅଗ୍ନି ପରି ବୋଧ ହେଉଛି ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଲଳିତାକୁ ଶ୍ରୀରାଧାଙ୍କୁ ବିଶାଖାକୁ ଶ୍ରୀକୃଷ୍ଣଙ୍କୁ ଚନ୍ଦ୍ର କିରଣ ଶ୍ରୀକୃଷ୍ଣଙ୍କୁ ଅଗ୍ନି ପରି ବୋଧ ହେଉଛି ବା ମନେ ହେଉଛି ତେଣୁ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର ପରବର୍ତ୍ତୀ ପ୍ରଶ୍ନ ଡ ଚମ୍ପୁଟି କେଉଁ ରାଗରେ ରଚିତ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ତୋଡ଼ିପରଜ ଦେଶାକ୍ଷ ବସନ୍ତ ସୋମ ଡ ଚପୁଟି କେଉଁ ରାଗରେ ରଚିତ ଏହାର ସଠିକ୍ ଉତ୍ତରଟି ହେଉଛି ଡ ଚମ୍ପୁଟି ତୋଡ଼ିପରଜ ରାଗରେ ରଚିତ ଷୋହଳ ନମ୍ବର ପ୍ରଶ୍ନ ଇନ୍ତୁଡ଼ିଶାଳରେ ଚିତ୍ ହୋଇ ଶୋଇଥିବା ଅବସ୍ଥାରେ ବା ଶୋଇଥିବା ବେଳେ ଶ୍ରୀକୃଷ୍ଣ କାହାକୁ ନାଶ କରିଥିଲେ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଅଘା ବକା ଶକଟା ଚାଣୁର ଇନ୍ତୁଡ଼ିଶାଳରେ ଚିତ୍ ହୋଇ ଶୋଇଥିବା ବେଳେ ଶ୍ରୀକୃଷ୍ଣ କଂସ ପ୍ରେରିତ ଦୂତ ଶକଟାକୁ ନାଶ କରିଥିଲେ ବା ମାରିଥିଲେ ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର ପରବର୍ତ୍ତୀ ପ୍ରଶ୍ନ କ'ଣ ଲୋଡ଼ୁଥିବାରୁ ଶ୍ରୀକୃଷ୍ଣଙ୍କର ସବୁ କିଛି ନଷ୍ଟ ହେବ ବୋଲି ଲଳିତା କହିଛନ୍ତି ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଡୋଳ ପ୍ରତିମା ଡାକି ମଧ୍ୟମା କୂଳପାଳି ଡାଳିମ୍ବ ମଞ୍ଜି ମଞ୍ଜୁଳ ଦିସନା ଡୋଳ ପ୍ରତିମା ଲୋଡ଼ୁଥିବାରୁ କୃଷ୍ଣଙ୍କର ସବୁକିଛି ନଷ୍ଟ ହେବ ବୋଲି ଲଳିତା କହିଛନ୍ତି ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର ପରବର୍ତ୍ତୀ ପ୍ରଶ୍ନ ସଚମ୍ପୁ କେତେ ପଦ ବିଶିଷ୍ଟ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପାଞ୍ଚ ପଦ ବିଶିଷ୍ଟ ଛଅ ପଦବିଶିଷ୍ଟ ସାତ ପଦ ବିଶିଷ୍ଟ ନା ଆଠ ପଦବିଶିଷ୍ଟ ସ ଚମ୍ପୁଟି ସାତ ପଦବିଶିଷ୍ଟ କିନ୍ତୁ ସ ଚମ୍ପୁଟି କେଉଁ ରାଗରେ ରଚିତ ହୋଇଛି ତାହା ଦର୍ଶାଯାଇ ନାହିଁ କବି ସୂର୍ଯ୍ୟ ଗ୍ରନ୍ଥାବଳୀ ଓ ଜୀବନ ଚରିତ୍ର ଯାହାକି କୁଳମଣି ଦାସଙ୍କ ଦ୍ୱାରା ସଙ୍କଳିତ ସେହି ପୁସ୍ତକଟିରେ ସମ୍ପୁଟି କେଉଁ ରାଗରେ ରଚିତ ତାହା ସ୍ଥାନିତ କରାଯାଇନାହିଁ ବା ଦର୍ଶାଯାଇ ନାହିଁ ପରବର୍ତ୍ତୀ ପ୍ରଶ୍ନ ସମ୍ବରପୁର କହିଲେ କ'ଣ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଗୋପପୁର ମଥୁରାପୁର ବୃନ୍ଦାବନ କାମଦେବଙ୍କ ରାଜଧାନୀ ସମ୍ବରପୁର କହିଲେ କାମଦେବଙ୍କର ରାଜଧାନୀ କୋଡ଼ିଏ ନମ୍ବର ପ୍ରଶ୍ନ ସମାନ ଶୋଷାର ଅର୍ଥ କ'ଣ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଯମର ଶାଶୁ ଯମର ଝିଅ ଯମର ଭଉଣୀ ଯମର ପତ୍ନୀ ସମାନ ଶୋଷାର ଅର୍ଥ ହେଉଛି ଯମର ଭଉଣୀ ଯମୁନା ଶୋଷା କହିଲେ ଭଉଣୀ ଏବଂ ସମାନ କହିଲେ ଯମ ଯମର ଭଉଣୀ ହେଉଛି ଯମୁନା ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର ଏକୋଇଶ ନମ୍ବର ପ୍ରଶ୍ନ କଲଭ ଶବ୍ଦର ଅର୍ଥ କ'ଣ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବାଘଛୁଆ ସିଂହଛୁଆ ହାତୀଛୁଆ ମିରିଗଛୁଆ ଲଳିତା ଶ୍ରୀକୃଷ୍ଣଙ୍କୁ କହିଛନ୍ତି ଯେ ତୁମେ ବାଳକ ହେଲେ ମଧ୍ୟ ହାତୀଛୁଆ ପରି ବଳବାନ ତେଣୁ କଲଭ ଶବ୍ଦର ଅର୍ଥ ହେଉଛି ହାତୀଛୁଆ ବାଇଶ ନମ୍ବର ପ୍ରଶ୍ନ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କେଉଁ ରସକୁ ମୁଖ୍ୟ ରସ ଭାବରେ ଗ୍ରହଣ କରାଯାଇଛି ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଶୃଙ୍ଗାର ରସ କରୁଣ ରସ ବୀର ରସ ଉଭୟ ଏ ଓ ସି ଠିକ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଶୃଙ୍ଗାର ରସକୁ ମୁଖ୍ୟ ରସ ଭାବରେ ଗ୍ରହଣ କରାଯାଇଛି କିନ୍ତୁ ସାମୟିକ ଭାବରେ ଦେଖିବାକୁ ଗଲେ କରୁଣ ରସକୁ ମଧ୍ୟ ସରି କରୁଣ ରସର ପ୍ରଭାବ ମଧ୍ୟ ଆମେ ଦେଖିବାକୁ ପାଇବା ବାଇଶ ନମ୍ବର ପ୍ରଶ୍ନ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କେଉଁ ରସକୁ ମୁଖ୍ୟ ରସ ଭାବରେ ଗ୍ରହଣ କରାଯାଇଛି ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଶୃଙ୍ଗାର ରସ କରୁଣ ରସ ବୀର ରସ ଉଭୟ ଏଓ ସି ଠିକ୍ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଶୃଙ୍ଗାର ରସକୁ ମୁଖ୍ୟ ରସ ଭାବରେ ଗ୍ରହଣ କରାଯାଇଛି କିନ୍ତୁ କରୁଣ ରସର ସାମୟିକ ପ୍ରଭାବ ମଧ୍ୟ ଆମେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଦେଖିବାକୁ ପାଇବା ତେଇଶ ନମ୍ବର ପ୍ରଶ୍ନ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ପ୍ରଥମ ସମୀକ୍ଷକ କିଏ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବୈଷ୍ଣବ ଚରଣ ଦାସ ବାନମ୍ବର ଆଚାର୍ଯ୍ୟ ଗୌରାଙ୍ଗଚରଣ ଦାସ ବାବାଜୀ ଚରଣ ପଟ୍ଟନାୟକ ଏହାର ସଠିକ୍ ଉତ୍ତରଟି ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ପ୍ରଥମ ସମୀକ୍ଷକ ହେଉଛନ୍ତି ବାନମ୍ବର ଆଚାର୍ଯ୍ୟ ପରବର୍ତ୍ତୀ ପ୍ରଶ୍ନ କବି ସୂର୍ଯ୍ୟ ଗ୍ରନ୍ଥାବଳୀର ସୁଯୋଗ୍ୟ ସମ୍ପାଦକ କିଏ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମାୟାଧରମାନ ସିଂ ସଚିଦାନନ୍ଦ ମିଶ୍ର ଅଶୋକ କୁମାର ଦାସ କୁଳମଣି ଦାସ ଏହାର ସଠିକ ଉତ୍ତରଟି ହେଉଛି କୁଳମଣି ଦାସ ହେଉଛନ୍ତି କବି ସୂର୍ଯ୍ୟ ଗ୍ରନ୍ଥାବଳୀର ସୁଯୋଗ୍ୟ ସମ୍ପାଦକ ପଚିଶ ନମ୍ବର ପ୍ରଶ୍ନ ନିମ୍ନୋକ୍ତ କେଉଁ ଚରିତ୍ରଟି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଦେଖିବାକୁ ମିଳେ ନାହିଁ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଶ୍ରୀକୃଷ୍ଣ ଶ୍ରୀରାଧା ଲଳିତା ବିଶାଖା ଶ୍ରୀକୃଷ୍ଣ ଶ୍ରୀରାଧା ଲଳିତା ଏଇ ତିନି ଗୋଟିଏ ଚରିତ୍ର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଦେଖିବାକୁ ମିଳେ ଏବଂ ବିଶାଖା ଚରିତ୍ରଟି କିଶୋରଚନ୍ଦ୍ରାନନ୍ଦ ଚମ୍ପୁରେ ଦେଖିବାକୁ ମିଳେ ନାହିଁ ପରବର୍ତ୍ତୀ ପ୍ରଶ୍ନ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ରାଧା ଏବଂ କୃଷ୍ଣଙ୍କର ମିଳନର ସେତୁ କିଏ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଲଳିତା ବିଶାଖା ମଧୁମଙ୍ଗଳ ସୁଦାମା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ରାଧାକୃଷ୍ଣଙ୍କର ମିଳନର ସେତୁ ହେଉଛି ଲଳିତା ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର ବଳଦେବଙ୍କୁ କିଏ କବି ସୂର୍ଯ୍ୟ ଉପାଧି ପ୍ରଦାନ କରିଥିଲେ ପରବର୍ତ୍ତୀ ପ୍ରଶ୍ନ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପୁରୀ ଗଜପତି ଗଜପତି ମୁକୁନ୍ଦ ଦେବ ଆଠଗଡ଼ର ରାଜା ହରିଚନ୍ଦନ ଦେବ ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟ ଏମାନଙ୍କ ମଧ୍ୟରୁ ବଳଦେବଙ୍କୁ କିଏ କବି ସୂର୍ଯ୍ୟ ଉପାଧି ପ୍ରଦାନ କରିଥିଲେ ଏହାର ସଠିକ ଉତ୍ତରଟି ହେବ ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟ ବଳଦେବଙ୍କୁ କବି ସୂର୍ଯ୍ୟ ଉପାଧି ପ୍ରଦାନ କରିଥିଲେ ଗଜପତି ମୁକୁନ୍ଦ ଦେବ ବଳଦେବଙ୍କୁ କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ପ୍ରଦାନ କରିଥିଲେ ଅଠେଇଶ ନମ୍ବର ପ୍ରଶ୍ନ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଚରିତ୍ରମାନେ କେଉଁ ରୀତିରେ ଉପସ୍ଥାପିତ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ନାଟକୀୟ ରୀତି ଆକସ୍ମିକ ରୀତି ସନ୍ଦେହାତ୍ମକ ରୀତି ମନୋରମ ରୀତି ଏହି ଚାରିଗୋଟି ରୀତି ମଧ୍ୟରୁ କେଉଁ ରୀତିରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଚରିତ୍ର ଗୁଡ଼ିକ ଉପସ୍ଥାପିତ ହୋଇଛନ୍ତି ଏହାର ସଠିକ୍ ଉତ୍ତରଟି ହେବ ନାଟକୀୟ ରୀତି ବା ନାଟକୀୟ ଶୈଳୀରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଚରିତ୍ରମାନେ କିଶୋରଚନ୍ଦ୍ର ନନ୍ଦ ଚମ୍ପୁରେ ଚିତ୍ରିତ ହୋଇଛନ୍ତି ଅଣତିରିଶ ନମ୍ବର ପ୍ରଶ୍ନ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଶ୍ରୀକୃଷ୍ଣ ଶ୍ରୀରାଧା ଲଳିତା ବ୍ୟତୀତ ଆଉ କେଉଁ ଗୌଣ ଚରିତ୍ରର ଉପସ୍ଥିତି ରହିଛି ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମଧୁମଙ୍ଗଳ ବିଶାଖା ସୁଦାମା ଉପରୋକ୍ତ ସମସ୍ତ ଠିକ ଏହାର ସଠିକ୍ ଉତ୍ତରଟି ହେବ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଶ୍ରୀକୃଷ୍ଣ ଶ୍ରୀରାଧା ଲଳିତା ବ୍ୟତୀତ ମଧୁମଙ୍ଗଳ ନାମକ ଏକ ଗୌଣ ଚରିତ୍ରର ଉପସ୍ଥିତି ବା ଆବିର୍ଭାବ ଆମେ ଗୋଟିଏ ଚମ୍ପୁରେ ଆମେ ଦେଖିବାକୁ ପାଇବା ତାହା ହେଉଛି ସଚମ୍ପୁ ଆଜିର ଶେଷ ପ୍ରଶ୍ନ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଚଳିତ କଥାରେ କେଉଁ ନାମରେ ସୁପରିଚିତ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି କିଶୋର ଚମ୍ପୁ କିଶୋରୀ ଚମ୍ପୁ ଚନ୍ଦ୍ରା ଚମ୍ପୁ ଚନ୍ଦ୍ରାନନ୍ଦ ଚମ୍ପୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଚଳିତ କଥାରେ किशोरी चम्पू नाम सुपरिचित तेणु अप्सन बी हे यहाँ सठिक उत्तर